ତୋର ତୋର କହିବି ମୋର କହିଦେଲେ ତୁ ଏଇନା ଏଡେ ବଡ଼ ମୁହଁ ଫୁଲେଇବୁ ନା କହ ଭାଇ। ସେଇଥିପାଇଁ ସ୍ତ୍ରୀ ସ୍ତ୍ରୀ ବଞ୍ଚି ଲୁଣିଆ ଲଙ୍କା କରିଥାଉ ସ୍ତ୍ରୀ ସ୍ତ୍ରୀ ନା ସତ କୁହ ପୁରା ସିରିୟସଲି କହୁଛି ରୋଷେଇଟା ଭାଇ କାହାର କହିଦେ ସ୍ତ୍ରୀ ମୋ ସ୍ତ୍ରୀ ନା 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 ସିରିୟସ ନା କହୁନ କହୁନ କିଛି କନଫ୍ୟୁଜ ହୁଅନି ହେଲା। କୁହ କୁହ ରୋଷେଇ କାହାର ଭଲ କୁହ। ମାନେ ମୋର ତମ ତୁଳନା ନା ନା ମୋର ଆଉ ଦେଇର ତୁଳନା ମୁଁ ତାଙ୍କର ଏତେ କଣ ଖାଇଛି ଆଜି ଖାଇଲ 8-10 ଦିନ ଖାଇଲେ 7 ଦିନ ଖାଇଲେ ନା 8-10 ଦିନ ଖଣ୍ଡେ ଖାଇଲେ ଜଣା ପଡେ। ସେ ତ ମ୍ୟାନେଜ କରି କହିଦେଲେ ଆଉ ଆଜି ଡାଲମା ଭଲ ହେଇନଥିଲା ସେଇଥିପାଇଁ ତ କୁଣ୍ଡେ ଭାତ ଖାଇଦେଇଛନ୍ତି। କୁଣ୍ଡେ କୁଣ୍ଡେ କେହି ଖାଉନଥିଲି ସେ ନା କଣ ନା ସେ ଆଜି ଖାଇଦେଇଛନ୍ତି ପୁରା ହାତ ଫାତ ଚାଟିକି ଖାଇଛନ୍ତି କଣ ବଳେଇଲେ ତ ଲାଷ୍ଟକୁ ଏତିକି ବଳେଇକି ମୋରି କତି କେତେବେଳେ ପେଲି ଦେଇଛନ୍ତି ମୁଁ ଜାଣିପାରିନି। ସତ କୁହ ଚାଲ ଅଟା ଚକଟିବ ଚାଲ ମୁଁ ଏକୁଟିଆ କରିପାରିବିନି 3 ଜଣ ଯାକ ଚାଲ ମୁଁ ଉଠି ପାରିବିନି। ଶୁଣ କଣ ମୁଁ ବସିକି କାଟି ପାରିଲି ମୁଁ ମୋର ଭାଜି ତ ଭାଇ ତାଙ୍କର ପରିବା କାଟିବେ ଚକଟି ଦେବୁ ତୁ ଚକଟି ବେଲି ଦେବୁ ମୁଁ କରିବି ହେଲା। ପରିବା କିଏ କାଟିବ ପରିବା ଭାଇ ଚାଲ ଭାଇ ଉଠ ବଣ୍ଟା ହେଇଗଲା କାମ। ଖାଦ୍ୟ ଖାଇବ ମାନେ ସମସ୍ତେ ଇଏ କରିବ ତୁ ବେଶୀ ହଉଛୁ ଆଉ ନା କରିବାକୁ ପଡ଼ିବ। ମୋର ଇଏ କ'ଣ ମାନେ ପରିବା ସାଇଜ ନାହିଁ ତମର ଯେମିତି ପାରିବ କାଟିବ ସାଇଜ ଆମ ଦରକାର ନାହିଁ। ଆମେ ଏଠିକି ପଲିଶ୍ରୀ ମେଳା ଆମର କେନ୍ଦ୍ରାପଡ଼ା ଯିବନି ହେଲା ବୁଝିଲ। ମୋ ଶ୍ୱଶୁରକୁ ବସିଦେବ ପରିବା କାଟିବାକୁ ବସିକି କାଟିବେ ଯେ ପୁରା ସାଇଜ ଧୋଇ ଧାଇ କରି ଫ୍ରିଜରେ ଆମର ଦେଇ 3 ଦିନର ମାନେ ଖାଇବା ହେବ 3 ଦିନର କାଟିକି ଫ୍ରିଜରେ ରହିଯାଇଥିବ ମାନେ କାଲିକୁ କୋବି ତରକାରୀ ହେବ କୋବି ଆଳୁ କାଟିକି ରଖିଦେବ ତାପର ଦିନକୁ ବିନ୍ ଆଳୁ ଭଜା ହେବ ସବୁ କାଟି ଥୋଇ ଦେଇଥିବେ ଏତିକି ସାହାଯ୍ୟ କରନ୍ତି ଆଉ ତାଙ୍କର କିଛି ନାହିଁ ପରେ ବସ୍ତାଏ ଧରିକି ଚାଲ ଏଇ ଚାଲୁନ ଚାଲ ଏଇ ଚାଲ ତମେ ଆଗ ରେଡି କର ତାପରେ ମୁଁ ଯିବି କୁକିଂ କରିବାକୁ ଆଉ ମୁଁ ସେଠି ଯାଇକି କ'ଣ କରିବି ରେଡି କରିକି ତମେ ହଉଛ ହେଲ୍ପର ସବୁ ହେଲା ମତେ ଡାକିବ ସାର୍ ଆସନ୍ତୁ ତୁ ତ ଆଉ ସେ ପୁରା ଲକ୍ଷ୍ମୀ ସାନ୍ତାଣୀ ଆସନ୍ତୁ ଆମ ହାଣ୍ଡି ପରିପୂର୍ଣ୍ଣ କର ଆସି ୟେସ୍ ତମେ ସବୁ ମାନେ ଦାସୀ ମାନେ ରବି ମୋ ଝିଅ ଉଠିଯିବ